ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ଶ୍ରୀ ମଙ୍ଗୋଖିଲ ଗତକାଲି ପ୍ରଥମେ ମାଥିଲି ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 6ଟି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିଲେ। ମାଥିଲି ବ୍ଲକର ଭେଜାଗୁଡ଼ା, ଭଣ୍ଡାରୀପାଙ୍ଗମ, କଟାପାଲି, ନାୟକଗୁଡ଼ା, ମେକା, ପାଙ୍ଗାମ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହ ମିଶି ଜନସାଧାରଣଙ୍କ ମୌଳିକ ସୁବିଧା ସମାଧାନ କରିବା ଓ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି କହିଥିଲେ। ଏହା ସହ ମୁଁ ବର୍ତ୍ତମାନ ଆପଣଙ୍କ ଆଶୀର୍ବାଦ ଓ ଆପଣମାନଙ୍କୁ ସାକ୍ଷାତ କରିବାକୁ ଆସିଛି। ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଅଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଘରେ ଘରେ ପହଞ୍ଚି ଯାହା ଯାହା ସମସ୍ୟା ମୋତେ ଲିଖିତ ଦେଲେ ସମାଧାନ କରିବି ବୋଲି ଦେଇଥିଲେ ପ୍ରତିଶ୍ରୁତି। ମାଲକାନଗିରି ଜିଲ୍ଲାର ପ୍ରଥମ ନବନିର୍ବାଚିତ ବିଧାୟକ ଲୋକଙ୍କ ନିକଟରେ ପହଞ୍ଚିଥିବାରୁ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ଆଗାମୀ ଦିନରେ ବଳକା 15ଟି ଗ୍ରାମ ପଞ୍ଚାୟତ ଗସ୍ତ କରିବେ ବୋଲି ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମାଥିଲି ବ୍ଲକ କଂଗ୍ରେସ ସଭାପତି ମଙ୍ଗଳା ଗୌଡ଼, ପିସିସି ସଭ୍ୟ ସୁନାଧାର କାକାରୀ, ବରିଷ୍ଠ କଂଗ୍ରେସ ନେତା ସ୍ମୃତି ରଞ୍ଜନ, ଇମିତି ଆକବରଙ୍କ ସହ ଶତାଧିକ କଂଗ୍ରେସ ନେତା ଓ କର୍ମୀ ସାମିଲ ଥିଲେ। ମାଲକାନଗିରି ଅବଦୁଲ ଗାନୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ।